ସାଙ୍ଗମାନେ ଆପଣଙ୍କୁ କେତେଗୁଡ଼ିଏ ସଫଳତାର ମନ୍ତ୍ର ଦେଉଛି। ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣ ଯେତେବେଳେ କୌଣସି କାର୍ଯ୍ୟ କରୁଛନ୍ତି, ଆପଣ ଘରରୁ ଆରମ୍ଭ କରନ୍ତୁ। ବଡ଼ କାମ ପାଇଁ ବଡ଼ ସ୍ଥାନ ଆବଶ୍ୟକ ହୋଇନଥାଏ। ତୁମେ ଯେଉଁଠି ଅଛ ସେହିଠାରୁ ସବୁବେଳେ ଆଗକୁ ବଢ଼ିବା ପାଇଁ ଆରମ୍ଭ କର। ହଁ ସାଙ୍ଗମାନେ, ତୁମ ସ୍ୱପ୍ନ ବଡ଼ ହେଉ, ତେବେ ଯାଇ ତୁମର ଦୁନିଆ ବଡ଼ ହେବ। ତେଣୁ ତୁମେ ତୁମ ସ୍ୱପ୍ନକୁ ବଡ଼ କର ଏବଂ ଦୁନିଆ ଆପେ ଆପେ ବଡ଼ ହୋଇଯିବ। ବଞ୍ଚିବା ପାଇଁ ନୁହେଁ ସାଙ୍ଗମାନେ, ଉଦାହରଣ ହେବା ପାଇଁ ଜୀବନକୁ ଆଗକୁ ନେଇ ଚାଲ। ଆଜି ଆପଣଙ୍କୁ ଯାହା ବି ଅସମ୍ଭବ ମନେ ହେଉଛି, କାଲି ସେହି ଉପଲବ୍ଧି ଆପଣଙ୍କ ନିକଟରେ ଆସିଯିବ। ହଁ ସାଙ୍ଗମାନେ, ଲୋକ ଆପଣଙ୍କୁ କ'ଣ କହୁଛନ୍ତି ଚିନ୍ତା କରନ୍ତୁନି। ତୁମ କାମ ଜବାବ ଦେବ ଠିକ୍ ସମୟରେ। ହଁ ସାଙ୍ଗମାନେ, ହାର କେବେ ମାନନ୍ତୁ ନାହିଁ। ସମୟ ତୁମ ସପକ୍ଷରେ ନିଶ୍ଚୟ ଯିବ। ଲକ୍ଷ୍ୟକୁ କେବେ ଆପଣ ଭୁଲନ୍ତୁ ନାହିଁ। ଆପଣଙ୍କର ପଥ ଯେତେ ତେଢ଼ା ହେଲେ ମଧ୍ୟ ସଫଳତା ଦିନେ ନା ଦିନେ ଆସିବ। ହେଲେ ଆପଣଙ୍କୁ ସେହିଭଳି କର୍ମ କରିବାକୁ ପଡ଼ିବ। ସାଙ୍ଗମାନେ, ଏ ଦୁନିଆକୁ ବଦଳାଇବା ପାଇଁ ପ୍ରଥମେ ଆପଣ ନିଜକୁ ବଦଳାଇବାକୁ ପଡ଼ିବ ଏବଂ ଏକ ଅଗ୍ନିଶିଖା ଭଳି ଆପଣଙ୍କୁ ତେଜସ୍କ୍ରିୟ ହେବାକୁ ପଡ଼ିବ। ତେବେ ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।